ବନ୍ଧୁଗଣ, ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକରଙ୍କ ମୃତ୍ୟୁ ପରେ ସାରା ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। ଲତା ଥିଲେ ଜଣେ ଲୋକପ୍ରିୟ ଗାୟିକା। ସେ ଭାରତର ସମସ୍ତ ଭାଷାରେ ଗୀତ ଗାଇ ସୁନାମ ଅର୍ଜନ କରିଥିଲେ। ବୋଧେ ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି କେହି ସିଙ୍ଗର ନଥିବେ ଯିଏ ଲତାଙ୍କ ଭଳି ପ୍ରସିଦ୍ଧ ଓ ଲୋକପ୍ରିୟ ହାସଲ କରିଥିବେ। ତେବେ ବନ୍ଧୁଗଣ, ଗତକାଲି ଲତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅନେକ ଲୋକ ଏଥିପାଇଁ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଲତା ଯିବା ପରେ ତାଙ୍କ ସହ ଜଡ଼ିତ ଅନେକ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଅଛି। ଗତ କିଛି ସମୟ ହେବ ଲତାଙ୍କର ଶେଷ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଆଜି ଆମେ ଆପଣମାନଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ। ତାହା ହେଲା ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା। ଲତାଙ୍କର ଏହି ଶେଷ ଭିଡ଼ିଓଟିକୁ ଦେଖି ଅନେକ ଲୋକ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ବନ୍ଧୁଗଣ, ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ ଯେ ଲତା ଗତ ଜାନୁଆରୀ 8 ତାରିଖରେ କରୋନା ଚିହ୍ନଟ ହୋଇଥିଲେ। କରୋନାରେ ଚିହ୍ନଟ ହେବା ପରେ ଲତା ଚିକିତ୍ସା ପାଇଁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହୋଇଯିବାରୁ 92 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। ବନ୍ଧୁଗଣ, ଲତା ଯିବା ପରେ ଦେଶର ସମସ୍ତ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ କେତେକ ଦିଗ୍ଗଜ କଳାକାରମାନେ ମଧ୍ୟ ଭାରତରତ୍ନ ଲତା ମଙ୍ଗେଶକରଙ୍କୁ ହରାଇ ନିଜ ଦୁଃଖ ପ୍ରକାଶ କରିଛନ୍ତି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଲତାଙ୍କର ଏହି ଶେଷ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ। जरा आँख में भर लो पानी, जो शहीद